କନଷ୍ଟେବଲ ହାବିଲଦାର ସିପାହୀ ମହାସଂଘ ସଭାପତି ସନ୍ତୋଷ କୁମାର ଶତପଥୀ, ଆଜି ଯେଉଁ ଶହୀଦ ହୋଇଛି ଦୁଃଖଦ ଜିନିଷ। ପ୍ରଥମେ ମୁଁ ଶହୀଦର ଅମରାତ୍ମାଙ୍କୁ ସଦ୍ଗତି ନିମନ୍ତେ ବିନମ୍ର ପ୍ରାର୍ଥନା କରୁଛି। ଦ୍ୱିତୀୟରେ ମୁଁ ନକ୍ସଲମାନଙ୍କୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଏଇ କାପୁରୁଷ କାର୍ଯ୍ୟ ଯେଉଁ ନକ୍ସଲମାନେ କରୁଛନ୍ତି ତାଠୁ କ୍ଷାନ୍ତ ହୁଅନ୍ତୁ। ତୃତୀୟ କଥା, ଆମର ଦୁର୍ବଳତା ମଧ୍ୟ ଅଛି, ଇଣ୍ଟେଲିଜେନ୍ସର ଦୁର୍ବଳତା ମୁଁ ଉପଲବ୍ଧି କରୁଛି। ଦ୍ୱିତୀୟରେ ମୁଁ ଉପଲବ୍ଧି କରୁଛି ଯେ ନକ୍ସଲମାନଙ୍କର ସରେଣ୍ଡର ବ୍ୟବସ୍ଥା ଅଛି, ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ମଧ୍ୟ ମୁଁ ସରକାରଙ୍କ ପାଖରେ ଦାବି ଜଣାଉଛି ଯେ ନକ୍ସଲମାନେ ଯେଉଁ ସରେଣ୍ଡର କରୁଛନ୍ତି, ୱାନ୍ ଟାଇପ୍ ଅଫ୍ ଏ ପେନ୍ସନ୍ ସ୍କିମ୍ ନକ୍ସଲମାନଙ୍କର, ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ନକ୍ସଲ ଦମନ କରିବା ପାଇଁ ସ୍ୱତନ୍ତ୍ର ନୀତି ତିଆରି କରାଯାଉ, ତା ପାଇଁ ବାଛ ବିଚାର କରା ନଯାଉ। ଆଉ ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ କନଷ୍ଟେବଲ ଓ ସିପାହୀମାନଙ୍କୁ ନିଜର ପୁଅ ଭାବେ ଭାବିବେନି, ସେତେବେଳେ ପର୍ଯ୍ୟନ୍ତ ନକ୍ସଲ ସମସ୍ୟା ସମାଧାନ ହେବନି। ଏ ପ୍ରକାର ଶହୀଦ ହେଉଥିବେ, ଶହୀଦ ପରିବାର ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଅପିଲ କରୁଛି, ଶହୀଦ ପରିବାରକୁ 15 ଦିନ ଭିତରେ ନିଯୁକ୍ତି ଦିଅନ୍ତୁ। ପରିବାରର ଜଣକୁ ଶହୀଦ ପରିବାରର ଶହୀଦ ଯେଉଁ ଦରମା ପାଉଥିଲା ସେ ଦରମା କଣ୍ଟିନ୍ୟୁ ତା'ର ଶେଷ ଜୀବନ ପର୍ଯ୍ୟନ୍ତ, ଚାକିରିର ଶେଷ ପର୍ଯ୍ୟନ୍ତ ରହୁ। ଦୁଃଖର କଥା, କଣ୍ଟ୍ରାକ୍ଚୁଆଲ ସିଏ ତା'ର ଚାକିରିର କୌଣସି ପରମାନେଣ୍ଟ ହେଇନି, ତାକୁ ନିୟୋଜିତ କରିବାଟା ହେଉଛି ଗୁରୁତର ଅପରାଧ। ଏସ୍ଓଜିରେ ଯେଉଁମାନେ କାମ କରୁଛନ୍ତି ସେମାନେ 60% ଦରମା ପାଉଛନ୍ତି, ମୂଳ ଦରମା ଆମର 21,000ର 60% ପାଉଛନ୍ତି, ମାତ୍ର 9,000ରେ ସ୍ପେଶାଲ ଡାଏଟ୍ ନାହିଁ, କୌଣସି ଇନ୍ସେଣ୍ଟିଭ୍ ନାହିଁ, କୌଣସି ଫୁଡ଼ ଏଲାଉନ୍ସ ନାହିଁ, କିଛି ଏଲାଉନ୍ସ ନଥାଇକି ତାକୁ ନକ୍ସଲରେ ନିୟୋଜିତ କରିବାଟା ମୋ ମତରେ ଏଇଟା ଗୁରୁତର ଅପରାଧ। ତେଣୁକରି ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ 15 ଦିନ ଭିତରେ ତା'ର ଚାକିରି ଏବଂ ଅନ୍ୟାନ୍ୟ କଣ୍ଟ୍ରାକ୍ଚୁଆଲମାନଙ୍କର ଥଇଥାନ ଆଉ ପରମାନେଣ୍ଟ ବ୍ୟବସ୍ଥା ନକଲେ ମହା କନଷ୍ଟେବଲ ହାବିଲଦାର ସିପାହୀ ମହାସଂଘ ଆସନ୍ତା 15 ଦିନ ଭିତରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବ।